ନମସ୍କାର ଭାଇମାନେ, ମୁଁ ଆଜି ମୋର ଗୋଟେ ନିଜ ଅନୁଭୂତି ବିଷୟରେ କହିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ମୁଁ ଭାବି ଆସୁଥିଲି ଓ ଗର୍ବରେ କହୁଥିଲି, ଟଙ୍କା ସିନା କମେଇନି, କିନ୍ତୁ ସମ୍ପର୍କ ବହୁତ କମେଇଛି। ହେଲେ ସେ ସମ୍ପର୍କର ମୂଲ୍ୟ ସବୁବେଳେ ଟଙ୍କା ପାଖରେ ନତମସ୍ତକ ବୋଲି ଜାଣିବା ପାଇଁ ମୋତେ ବହୁତ ସମୟ ଲାଗିଗଲା। ସମ୍ପର୍କର ଆଉ ଏକ ନାଁ ସ୍ୱାର୍ଥ ବୋଲି ଜାଣିବାରେ ବିଳମ୍ବ ଯଥେଷ୍ଟ ହୋଇଛି, କିନ୍ତୁ ଆସନ୍ତା ସମୟରେ ଏହାର ପୁନରାବୃତ୍ତି ନ କରିବା ପାଇଁ ନିଜକୁ ଓ ଆପଣମାନଙ୍କୁ ପରାମର୍ଶ ଦେଉଛି। ଯଦି ତୁମ ପାଖରେ ଟଙ୍କା ନାହିଁ, କୌଣସି ସୁସମ୍ପର୍କ ଥିବା ଲୋକ ବି ତୁମ ସାଥିରେ ଛିଡ଼ା ହେବେନି। କିନ୍ତୁ ଟଙ୍କାର ସାମର୍ଥ୍ୟ ଯଦି ଅଛି, ଶତ୍ରୁ ବି ନତମସ୍ତକ ହୋଇପାରେ। ଯଦି ଟଙ୍କା ହିଁ ଏତେ ମୂଲ୍ୟବାନ ଜୀବନ ପାଇଁ, ତାହେଲେ ସମ୍ପର୍କର କର୍ତ୍ତବ୍ୟ ବନ୍ଧନରୁ ମୁକ୍ତ ହୋଇ ଟଙ୍କା ସହିତ ବନ୍ଧୁ ବାନ୍ଧିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। କ୍ଷମା କରିବେ, ମୁଁ ଏହା କାହାକୁ ଜଣାଇବା ଉଦ୍ଦେଶ୍ୟରେ ଲେଖି ନାହିଁ। ମୋର ଅନୁଭୂତିଟି ଉପସ୍ଥାପନ କରିଛି, ବାସ୍। ଜୟ ଜଗନ୍ନାଥ। ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଯଦି ଏହି ଭିଡିଓଟି ଆପଣଙ୍କ ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍, କମେଣ୍ଟ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ।